ହଁ ବାପା। ତୁ କଣ ଗଛରେ ପାଣି ଦଉଛୁ? ବାପା ଗଛରେ ଫୁଲରା ଫୁଟିଛି, ହଁ। ଏମିତି ମଉଳି ଯାଉଛି, ଗଛରେ ପାଣି ନଦେଲେ କେମିତି ହବ? ତୁ ଗୋଟେ କାମ କର, ବଜାରକୁ ଯା, କାହିଁକି? ଅଧ କିଲୋ ମଟନ ଆଣିବୁ। ମଟନ ଆଣିବି? ହଁ। ବାପା ମଟନ କିଲୋ ଜାଣିପାରୁଛ ତ କେତେ ରେଟ୍ ହେଲାଣି? ହଁ। ଆସିକି 800 ଟଙ୍କା ହେଲାଣି। ହଁ, ହେଲା। କାହିଁ ସେ ମାଛ ହଉ ସେ ଅଣ୍ଡା ହଉ ଚଳିଗଲେ ହବନି? ତୁ କଣ ବୁଝିପାରୁନୁ? ଜୁଇ ପୁଅଟା ପୁରା ଆଉଛନ୍ତି। ଜୋଇଁ ପୁଅ ଆସୁଛନ୍ତି? ହଁ। କଣ ଏବେ 15 ଦିନ ତଳେ ଜୋଇଁ ପୁଅ ଆସିକି 8 ଦିନ ରହିକି ଖାଇ ପିଇକି ଯାଇଛନ୍ତି? ପୁଣି ଆହୁରି ଆସିବେ? ଆଉ ଶୁଣ, ତୁ କଣ ଭାବୁଛୁ ମତେ ଭଲ ଲାଗୁଛି? ତୁ ଯାହାହେଲେ ଯା ଗଲୁ ଅଧିକ ନେଇ ଆସିବୁ ବୋଲ। ଯା। ବାପା ତମେ ଜାଣିପାରୁଛ ତ କଣ ଜାଣିପାରୁଛୁ? ଜୋଇଁ ପୁଅ ଯୋଉ ଆସିକି 15 ଦିନ ରହିକି ଗଲେ ଖାଇ ପିଇକି 8 ଦିନ, ସେ ଯୋଉ ଦୋକାନରୁ ସବୁ ବାକି ଆସିଥିଲା ସେ ପଇସା ଆଜି ପର୍ଯ୍ୟନ୍ତ ଦିଆନି, ବାଟରେ ଘାଟରେ ସେ ମତେ ମାଗୁଛି, ବେଜିତି କରୁଛି। ପୁଣି ଆସିଲେଣି ଆହୁରି ଖାଇବାକୁ? ଆରେ ଯାହାହେଲେ ସେ ଜୋଇ ପୁଅ। ଆରେ ଝୁଅ ଦେଇଛି ଯେତେବେଳେ ମୋ ମୁଣ୍ଡ ସବୁବେଳେ ତା ତଳେ, ବୁଝିଲୁ? ମୁଁ ତତେ ଯାହା କହିଲି ତୁ ସେଇଆ କର। ଯାଇକିରି ବଜାରରୁ ଅଧ କିଲୋ ମଟନ ନେଇ ଯା। କାର କୋଉ ଚିନ୍ତା, ମୋ ବାପାର ଖାଲି ଜୁଆଇଁ ଚିନ୍ତା। ଯାଇ ବଜାରକୁ ପୁଣି ଯିବାକୁ ପଡିବ। ରବିନା ନମସ୍କାର। ହଁ ନମସ୍କାର ନମସ୍କାର। ହଁ ଶାଶୁଘରକୁ ପଳେଇଆଲେ ମାଗଣା ଖାଇ ବୋଧେ ଆଉ। ହେଲା ଘରେ ନ ପଶୁ ଚାଳ ବାଜିଲାଣି। କାମ କର କାମ କର। ହଉ ହଉ। ଯାଇଲ ପଙ୍କଜ, ଇଏ ଆମ ଗାଁରେ ଏମିତି ଗୋଟେ ନିର୍ଲଜିଆ ଜ୍ୱାଇଁ ଆସୁଛି 15 ଦିନ ଆସୁଛି, 8 ଦିନ ଶ୍ୱଶୁର ଘରେ ପଡି ପଡି ଯାଉଛି। ବେଲଜିଆ ଜଏଣ୍ଟ ବୋଧେ ଆଉ। ତେରିକିଏ ଲାଲୁ ନମସ୍କାର। ନମସ୍କାର ନମସ୍କାର। ଆଉ କଣ ଭଲ ସବୁ? ହଁ ଭଲ ଭଲ। କୋଉ ଦିନ ଆସିଲ ବା? ଏବେ ଆଇଲି ତ ଆଉ। ଆଉ କଣ ହେଲାନି କିଛି ନା ନାଇଁ? ହେଇନି, ଚେଷ୍ଟା ଜାରି ରହିଛି, 4 ବର୍ଷ ଆଡେ ହେଇଯିବ ଆଉ। ହଉ ଯାଉଛି। ହଉ। ଦେଖୁଛ ଘରେ ନ ପଶୁ ଚାଳ ବାଜିଲାଣି। ଦେଖୁନ ଶ୍ୱଶୁର ଘରଟା ହେଇଛି, ଖାଲି ହାତରେ ପଳେଇ ଆଇଲି। ହଁ ମୋ ଚଳିବ, ନିଜ ଶ୍ୱଶୁର ଘର ତ ପଡିଶା ଘର କି। ଖାଲି ଛୋଟ ଛୁଆଟା ଅଛି, ତା ପାଇଁ 2-4ଟା ଟଙ୍କିକିଆ ଚକୋଲେଟ ନେଇଯାଇଛି, ଚଳିଯିବ ମ। ଆଉ ଶ୍ୱଶୁର ଘର ଆଇଛି, ମୁଁ ଖାଇ ପିଇକି ରହିକି ଯିବି ନା ଆଉ, ଆମକୁ ନେଇକି ଆସିବି? ଶୁଭ। ପିସା ନମସ୍କାର। ହଁ ହେଲା ହେଲା। ପିସା ମୋ ପାଇଁ କଣ ଆଣିଛ? ନେମ୍ବୁ ଲୁଣ ଆଣିଛି ନା ଆଉ। ପିସା ଖାଲି ଚକଲେଟ। ପିସା ଖାଲି ଖଣ୍ଡିଆ ଚକଲେଟ। ଚଳେଇବେ। କାମ୍ପି କଞ୍ଜୁସ ଲୋକ ଦେଖିଛି, କିନ୍ତୁ ଆ ଭଳିଆ ପରମ କାଠ ଲୋକ କେବେ ଦେଖିନି।